ଏହା ଏକ ଜୀବନ ଦର୍ଶନ, ଓଡ଼ିଶାର ଭକ୍ତି ମାନସର ପ୍ରତୀକ, କଳାର ଏକ ଅନନ୍ୟ ନମୁନା। କୋଣାର୍କରେ ଉତ୍ତରର ଆର୍ଯ୍ୟ ଏବଂ ଦକ୍ଷିଣର ଦ୍ରାବିଡ଼ ସଭ୍ୟତା ପରସ୍ପର ମିଶି ଏକାକାର ହୋଇଯାଏ। କୋଣାର୍କ ହେଉଛି ଏକ ଉତ୍ସବ, ଜୀବନର ଉତ୍ସବ, ଶିଳ୍ପୀର କଠୋର ସାଧନାର ସତ୍ୟତା। କୋଣାର୍କର ଶିଳାରେ ରହିଛି ଏଭଳି ଏକ ସ୍ପନ୍ଦନ ଯେ ପ୍ରତ୍ୟେକ ଦର୍ଶକଙ୍କୁ ନିଜର କାହାଣୀ ଶୁଣାଉଛି। ମୁଁ ଶୁଣିପାରୁଛି ଅମରକଣ୍ଟକର ପାହାଡ଼ରୁ ଆସୁଥିବା ମହାନଦୀର କୁଳୁକୁଳୁ ଧ୍ୱନି। ପାହାଡ଼କୁ ଲଙ୍ଘି ସେ କେବେ ଅମାନିଆ ହେଇଯାଏ ତ କେବେ ଚଳଚଞ୍ଚଳ, ସବୁବେଳେ ନିଜର ରୂପ ବଦଳାଇ ଏମିତି ଆସିଥାଏ ଯେମିତି ସାରା ପୃଥିବୀକୁ ସିଞ୍ଚିତ କରିଦେବ। ପୁଣି ଶିଳାରେ ଧକ୍କା ଖାଇ ବ୍ୟାପିଯାଏ ବିଭିନ୍ନ ଦିଗକୁ। କିଏ କହେ ଚିତ୍ରୋତ୍ପଳା ତ କିଏ କହେ ମହାନଦୀ। ଏହାର ଶାଖାର ନାମ ହେଉଛି ଚନ୍ଦ୍ରଭାଗା ଆଉ ପ୍ରାଚୀ। ଏହି ନଦୀ କୂଳରେ ରହିଛି ଅନେକ ନଗର, ଅନେକ ଜିଲ୍ଲା, ସେଥିମଧ୍ୟରୁ ଗୋଟିଏ ହେଉଛି କୋଣାର୍କ। ସୂର୍ଯ୍ୟ ହେଉଛନ୍ତି ମାନବ ସଭ୍ୟତାର ଆଦି ସ୍ମୃତି, ଜଗତର ପ୍ରତୀକ। ଋଗ୍ବେଦରେ ବର୍ଣ୍ଣିତ ଅଛି ସୂର୍ଯ୍ୟଙ୍କର ଭାଇ ହେଉଛନ୍ତି ଅଗ୍ନି ଏବଂ ବାୟୁ, ଏବଂ ଇଏ ହିଁ ଜଗତର ରଚୟିତା। ସେ ରଥରେ ବସି ଆସନ୍ତି। ରଥ ହେଉଛି ଏହି ବ୍ରହ୍ମାଣ୍ଡର ପ୍ରତୀକ, ଆଉ ତାଙ୍କ ଚକ ହେଉଛି ସମୟ, ଯାହାକୁ ଗତିର ପ୍ରତୀକ କୁହାଯାଏ। ତାଙ୍କ ରଥରେ ଯୋଚା ଯାଇଛି 7ଟି ଘୋଡ଼ା, ସପ୍ତ କିରଣବାଲା। ତାଙ୍କ ଚକର 12ଟି ରେଖା 12 ମାସର ପ୍ରତୀକ। ଏହାର ଚଳନରେ ପାଣିପାଗ ବଦଳିଥାଏ। ସୂର୍ଯ୍ୟଙ୍କର 720 ପୁଅ ଅଛନ୍ତି, ଦିନ ଆଉ ରାତିର ଯୋଡ଼ି।